ଭଦ୍ରକ ବାସୁଦେବପୁର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ନିଜର ହକ୍ ପାଇଁ କାର୍ଯ୍ୟ ବନ୍ଦ କରିଥିବା ସେଫାର୍ଡ କର୍ମଚାରୀଙ୍କୁ ବାହାର କରି ସଂସ୍ଥାର ମାଲିକ ନୂତନ କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିବାକୁ ନେଇ ପୌରପାଳିକା କାର୍ଯ୍ୟାଳୟ ଆଗରେ ଉତ୍ତେଜନା ଜାରି ରହିଛି ଦୀର୍ଘ ସମୟ ଧରି ବାହାର ହୋଇଥିବା କର୍ମଚାରୀଙ୍କ ସହିତ ସଂସ୍ଥାର ଠିକାଦାରଙ୍କ ସହ ଯୁକ୍ତିତର୍କ ହୋଇଥିଲା ଆଜିକୁ ଦୀର୍ଘଦିନ ଧରି କର୍ମଚାରୀଙ୍କଠାରୁ ଇଏସ୍ଆଇ ଇପିଏଫ୍ ଟଙ୍କା ନେଉଥିବା ବେଳେ ସେମାନଙ୍କ ଟଙ୍କା ଡିପୋଜିଟ୍ କରୁନଥିବା ସହିତ ସେମାନଙ୍କର ଦରମାରୁ ମନ ଇଚ୍ଛା ଟଙ୍କା କାଟୁଥିବା ଅଭିଯୋଗ କରିଛନ୍ତି ଏହାକୁ ନେଇ ସଂସ୍ଥାର ମାଲିକଙ୍କୁ ବହୁବାର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ ଫରେ ଚଳିତ ମାସ ଏକ ତାରିଖରୁ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଛନ୍ତି ତେବେ ସେମାନଙ୍କ ସମସ୍ୟାକୁ ନ ବୁଝି ସଂସ୍ଥା ପକ୍ଷରୁ ଆଜି ନୂତନ କର୍ମଚାରୀଙ୍କୁ କାର୍ଯ୍ୟ କରିବାକୁ ପୌରପାଳିକା କାର୍ଯ୍ୟାଳୟକୁ ପଠାଇଛନ୍ତି ଯାହାକୁ ନେଇ କାର୍ଯ୍ୟ ବନ୍ଦ କରିଥିବା କର୍ମଚାରୀ ଓ କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଥିଲେ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ କାମ କରିବାକୁ ଦେବେ ନାହିଁ ବୋଲି ଜିଦ୍ ଧରିଥିଲେ ଫେରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା वासदेवपुर म्युनिसपाले म काम गर्ुली अबर पिला पंदर षो मास होला कम कले इपिएफ इएसआई पैसा काटि आमे खोज्वारु आम छटै गरिदेप उद्यम गरि भद्रक लुन आमै आमे गत मास र पेमेन्ट पाछु सि निजेला आठ हजार शे एकाशी टा सतैसटा ड्युटी आमे सतैसटा ड्युटी गरिचु आटनास देखिन्छु आउँ आमुक चार हजार छ हजार चारि सतस्तरी टाइस सठारि पैसा खाइ आम पिला फर्जरी गरिक ई इएसआई इएसआई तो कार्ड देला नै षोह मास होला थ्री पैसा थ्री पोइन्ट फाइभ पैसा कटिस पैसा फेस्तु आम एकाउन्टको डाइर भरिदेऊमर तिन सय तेत्तिस टाइम हिसाब गरिक दरमा देऊर आउँ गोटे मास दरमा जग्गा से कन्ट्राक्ट एनजिओ संस्थानु एम बाजदेवपुर म्युनिसिपा एनजिओ संस्थान यामटा टेन्डर नै संस्था सेफाड सेफाड कम्पनी मालिक से সেই আমি তথাপো আমাৰ কাম কৰিব কিছু অৱহেলা নাই আম জিনি পত্ৰ ডকুমেণ্ট গুড় ঠিক হৈ গ'লে আমি ঠিক ভাৱেৰে আমি সুপৰ নাই আমাৰ মুনিচিপালো বজাই চালমু